ब्रेक परे पुणी थोड़े स्वागत आपण मानक फेवरेट शो सत कथा आज्ञा एडी सारंकर मुंड किछि काम होनि विश्वास करि सी तहसीलदार बोधे बोधे क्यों तहसीलदार तो कि बोधे एति पई आज्ञा नगेली तांके जानि पन्नन तांके क्यों कहउछन बुझि पन्नन केबे कहउछन मु नियेनी केते बेले कहउछन मते क्यों भाबिलो कि मु गोटे पाठ साठ पड़ जाय 200 टका पई आउ केते बेले से निजे बुझ भूली जाउछन से जने सरकारी कर्मचारी एई काम पई से नियोजित होइछन लोक मानको हेल्प करबा पई लोक मानकर सर्वेंट से किंतु सारे की रूप देखउछन टिके देखन रखनु आनी दे दे मैं से भाई ना को टंका को भी टिके नजर पंगांतु खुचुरा पैसा नै के आइचंती आगे सर्टिफिकेट ते नेबे बोली आगे सर्टिफिकेट नबा को हेले एमानन को लांच दबा को पडुची पिल्ला को पाठ पढे केते कष्ट पडितिबे आ टंका देखि के भी बुझी जांतु जो नको 200 टंका दउची तांकर आर्थिक परिस्थिति कियोन थिबो आ ए सर जणक किमिति व्यवहार करचंत तांकु सेडा भी देखंतु आपन को काम करिवे आपन 200 टका कोन गोटे आरआई रे मुंडो ना 200 टका आपन रेली वाली काम करिवे ଆପଣ ଗୋଟେ ଅଫିସରକୁ ଦେବେ 200 ଟଙ୍କା ଦେବେ ନା ଆପଣ ରିଲି ଗାଲି କାମରେ ନ ଦେବେ ନାହିଁ ନା ତ ଆପଣ କାହିଁ ପଇସା କଥା ଉଠାଉଥିଲେ ରଖନ୍ତୁ ପୁରା ପଇସା ରଖନ୍ତୁ ସାର୍ ଗୋଟେ ନେଇଯାଉ କ'ଣ କରିଦେଇଛି ମାଗଣା ନା ସାର୍ ରଖନ୍ତୁ ମୋ ରିକ୍ୱେଷ୍ଟ ଟିକେ ରଖନ୍ତୁ ସାର୍ ଶୁଣ ଶୁଣି ସାର୍ ଆପଣଙ୍କର ଶୁଣନ୍ତୁ ମୁଁ କହିଲି ଗୋଟେ କଥା ଆପଣ ମନା କଲେ ବା ସ୍ୱାଗତ କରୁଛି ଆପଣ ଯାଆନ୍ତୁ ଆପଣଙ୍କ କାମ କରିଦେଲି ସେଇଟା ସାର୍ ଶୁଣନ୍ତୁ ଆମେ ଗୋଟେ ଏଇ ଲୋକାଲ ବାସିନା ଆମର ସବୁବେଳେ କାମ ପଡ଼ିବ ଆମେ ସେଇଟା ଠିକ ହବ ନା ସମ୍ପର୍କ ରହିବା ଦରକାର ସବୁବେଳେ କାମ ପଡ଼ିବ କି ଆପଣଙ୍କର ନ ହବା କାମଟା ପାଇଁ ଆପଣ ଯେମିତି ରିକ୍ୱେଷ୍ଟ କଲେ ମୁଁ ଆପଣଙ୍କୁ ବଞ୍ଚାର ହେଇଗଲି ହଁ ରଖନ୍ତୁ ସାର୍ ଦେମି କେତେବେଳେ ଆପଣ ରଖନ୍ତୁ ସାର୍ ଠିକ୍ ଅଛି ନାହିଁ ଆପଣ ରଖନ୍ତୁ ପଛରେ ଦେବେ ଆଉ କ'ଣ ଯାଆନ୍ତୁ ଅନୁରୋଧ ଗୋଟେ ରଖନ୍ତୁ କ'ଣ ପାଞ୍ଚଶହ ଦେବେ ଯାଆନ୍ତୁ ଆଜ୍ଞା ଆବଶ୍ୟକ ନାହିଁ ପଛରେ 500 ଦେବେ ଯାଆନ୍ତୁ ଯେତେବେଳେ ହବ ଦେବେ ଯାଆନ୍ତୁ ହଉ ରଖନ୍ତୁ ଆଉ କାହିଁ ମନ ଦେହ କରି ଆଜ୍ଞା ଏତିକିରେ ବି କଥା ସରିନି ଏବେ ସାର୍ଙ୍କ ମୁଣ୍ଡରେ କିଅଣ ପଶିଲା କାରଣ ସାର୍ ବହୁତ ଟେନସନ୍ ହେଇଗଲେଣି ହେଡ୍ ଚା ପି ପକେଇଲେଣି ଆଉ ଆପଣଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ମୋ ଭବିଷ୍ୟତ ମୁଁ ନଷ୍ଟ କରିଦେବି ନା ସେଟା କ'ଣ ଆପଣ କହୁଛନ୍ତି ତ ସେଇଆ ଆଉ ଆଣିକି ଶୋ କରିନି ଆପଣଙ୍କୁ ଟିକେ କରିଦେବେ ମୁଁ କହିଲି ନା ଆପଣଙ୍କୁ ଶୋ କରିବା ପାଇଁ ମୁଁ ତ କହିନି ଆପଣ ଆଣନ୍ତୁ ଚା ପି ପକେଇକି ପୁଣି କିଅଣ କହିଲେଣି ଶୁଣନ୍ତୁ ମୁଁ କହିଛି ଦେଖା କରିବା ପାଇଁ ସେ ଜେନା ଶାସନ ଜେନା କହିଲାନି ଆପଣଙ୍କୁ କହିଲେନି ସାର୍ଟି ସିଏ ତ କହିଲା ମୁଁ କହିଲି ହଁ ତୁମେ ଆର୍ ଆଇ ଅଫିସ କି ତୁମର କ'ଣ ଭୁଲ ଅଛି ବୁଝି ଦେଇକି ଯାଅ ଫୋନ୍ରେ କ'ଣ କହିବ ସାର୍ଟିଫିକେଟ୍ ପାଇଁ ଫୋନ୍ କରୁଛନ୍ତି ଖର୍ଚ୍ଚ ବାର୍ଚ୍ଚ ନେଇ କରିଦେବି ସାର୍ଟିଫିକେଟ୍ରେ ଆଜ୍ଞା ମୁଁ ପଇସା ନେବି ନାଇଁ ନାଇଁ ସାର୍ ବୋଧେ ଜାଣିଦେଲେ ନା କ'ଣ ରେକର୍ଡିଂ ଫେକର୍ଡିଂ ହେଉଛି ବୋଧେ ଆଉ ସାର୍ ପୁରା ଭଦ୍ର ହେଇଗଲେଣି ସାର୍ କହୁଛନ୍ତି ନାଇଁ ସାର୍ଟିଫିକେଟ୍ ପାଇଁ ପଇସା ନେବି ତାଙ୍କେ ସାର୍ଟିଫିକେଟ୍ଟା ଯୋଉଟା ଆଉ ଆପଣ ନେବେନି ମନା କରୁଛନ୍ତି ଆଉ କିଅଣ କହିବି ମୁଁ ଆପଣଙ୍କ କାମ କରିବି ଆପଣ 200 ଟଙ୍କା କ'ଣ ଗୋଟେ ଆରଆଇରେ ମୁଣ୍ଡ ନା 200 ଟଙ୍କା ଆପଣଙ୍କୁ ରିଲି ଗାଲି କାମ କରିବେ ଆପଣ ଗୋଟେ ଅଫିସରକୁ ଦେବେ 200 ଟଙ୍କା ଦେବେ ନା ଆପଣଙ୍କୁ ରିଲି ଗାଲି କାମରେ ନ ଦେବେ ନାହିଁ ନା ତ ଆପଣ କାହିଁ ପଇସା କଥା ଉଠାଉଥିଲେ ମୁଁ କହିଲି ହଁ ତୁମେ ଆର୍ ଆଇ ଅଫିସ କି ତୁମର କ'ଣ ଭୁଲ ଅଛି ବୁଝି ଦେଇକି ଯାଅ ଫୋନ୍ରେ କ'ଣ କହିବ ସାର୍ଟିଫିକେଟ୍ ପାଇଁ ଫୋନ୍ କରୁଛନ୍ତି ଖର୍ଚ୍ଚ ବାର୍ଚ୍ଚ ନେଇ କରିଦେବି ସାର୍ଟିଫିକେଟ୍ରେ ଆଜ୍ଞା ମୁଁ ପଇସା ନେବି ଏବେ ଟୋଟାଲି ମନା କରୁଛନ୍ତି ସେତେବେଳେ କହୁଛନ୍ତି 200 ଟଙ୍କା ନେବିନି ଘଟଣା କ'ଣ ନାଇଁ ସାର୍ଙ୍କର ମନକୁ ସେତିକି ଟଙ୍କା ପାଇଲାନି ସାର୍ ଭାବିଲେ ମୁଁ ଗୋଟେ ପାଠ ସାଠ ପଢି ଏମିତିଆ ପୋଜିସନରେ ବସିଛି କ'ଣ 200 ଟଙ୍କା ପାଇଁ ତମେ ଯଦି 2000 ଟଙ୍କା ଦିଅ ତାପରେ ସାର୍ଟିଫିକେଟ୍ ଦେବି 200 ଟଙ୍କା ଦେଇ ମୋ ଇଜ୍ଜତ ପକାଉଛ ମୋର 200 ଟଙ୍କିଆ ମୁଣ୍ଡ ସତ କଥା ସାର୍ ଆପଣ 200 ଟଙ୍କିଆ ମୁଣ୍ଡ ନୁହନ୍ତି ଆପଣ ବହୁତ ବଡ଼ ମୁଣ୍ଡ ଯେଉଁ ମୁଣ୍ଡରେ ଖାଲି ଗୋବର ଅଛି
ଆପଣଙ୍କ କାମ କରିବେ ଆପଣ 200 ଟଙ୍କା କ'ଣ ଗୋଟେ ଆରଆଇରେ ମୁଣ୍ଡ ନା 200 ଟଙ୍କା ଆପଣ ରେଲି ଗାଲି କାମ କରିବେ ହଁ ଆପଣ ଗୋଟେ ଅଫିସରକୁ ଦେବେ 200 ଟଙ୍କା ଦେବେ ନା ଆପଣ ରେଲି ଗାଲି କାମରେ 200 ଟଙ୍କା ପାଇଁ ଚାକିରି ପଳେଇବ ବୋଲି ରିକ୍ସ ନେଉନାହାନ୍ତି 2000 ଟଙ୍କା ଦେଇଥିଲେ ବିକ୍ରି ହେଇଯାଇଥାନ୍ତେ ଛି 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 ଛାଡ଼ନ୍ତୁ ଆଜ୍ଞା ଆପଣଙ୍କୁ କହି ମୁଣ୍ଡ ପିଟି ମୋର କିଛି ଲାଭଧନ୍ଦା ନାହିଁ କିନ୍ତୁ ଏତିକି ଜାଣନ୍ତୁ ଆପଣଙ୍କୁ ଏବେ ସମସ୍ତେ ଦେଖିଲେ ଆଉ ଏବେ ଯେଉଁ ମୁଣ୍ଡିଆ ମାରି କହୁନାହାନ୍ତି ସାର୍ଟିଫିକେଟ୍ ଆଜ୍ଞା ମୁଁ ନେବିନି କି ଦେବିନି ଆପଣଙ୍କୁ ମୁଁ ମୁଣ୍ଡିଆ ମାରୁଛି କେଉଁ ଗରିବ ଲୋକଙ୍କୁ ଏମିତି ଶୋଷନ୍ତୁନି ମୁଁ କଥା ହେଇକି ଆସିଲି ଏବେ କଲେ ଟିକେ ଦେଖା କରନ୍ତୁ ଆସିକି ମୁଁ କହିଛି ଦେଖା କରିବା ସେ ଜେନା ଶାସନ ଜେନା କହିଲାନି ଆପଣଙ୍କୁ କହିଲେନି ସାର୍ଟିଫିକେଟ୍ ସିଏ ତ କହିଲା ମୁଁ କହିଲି ହଁ ତୁମେ ଆର୍ଆଇ ଅଫିସ୍କି ତୁମର କ'ଣ ଭୁଲ ଅଛି ବୁଝି ଦେଇକି ଯାଅ ଫୋନ୍ରେ କ'ଣ କହିବ ସାର୍ଟିଫିକେଟ୍ ପାଇଁ ଫୋନ୍ କରୁଛନ୍ତି ଖର୍ଚ୍ଚ ବାର୍ଚ୍ଚ ନେଇ କରିଦେବି ସାର୍ଟିଫିକେଟ୍ରେ ଆଜ୍ଞା ଆମେ ପଇସା ନେଇନି ଭାଇ ପଇସା ଟିକେ ଭଲ କି କ'ଣ କି ଦିଅ ଛେପ ମାରିଦିଅ କାଳେ ନାଗି ଯାଇଥିବ କାହା ଭିତରେ ନାଇଁ ମୋ ଭାଇନା ତ 200 ଟଙ୍କା ନେଇକି ଯାଇଛନ୍ତି ସାର୍ ନେଇ ଯାଉନାହାନ୍ତି ସ୍ୱାଗତ କରୁଛି ଆପଣ ଯାଆନ୍ତୁ ଆପଣଙ୍କ କାମ କରିଦେଲି ସେଟା ସାର୍ ଶୁଣନ୍ତୁ ଆମେ ଗୋଟେ ଏଇ ଲୋକାଲ୍ ବାସିନା ଆମର ସବୁବେଳେ କାମ ପଡ଼ିବ ଆମେ ସେଟା ଠିକ୍ ହବ ନା ସମ୍ପର୍କ ରହିବା ଦରକାର ସବୁବେଳେ କାମ ପଡ଼ିବ କି ଆପଣଙ୍କର ନ ହବା କାମଟା ପାଇଁ ଆପଣ ଯେମିତି ରିକ୍ୱେଷ୍ଟ କଲେ ମୁଁ ଆପଣଙ୍କୁ ବଞ୍ଚାର ହେଇକି ହଁ ରଖନ୍ତୁ ସାର୍ ଦେମି କେତେବେଳେ ଆପଣ ରଖନ୍ତୁ ସାର୍ ଠିକ୍ ଅଛି ନାହିଁ ଆପଣ ରଖନ୍ତୁ ପଛରେ ଦେବେ ଆଉ କ'ଣ ଯାଆନ୍ତୁ ଅନୁରୋଧ ଗୋଟେ ରଖନ୍ତୁ କ'ଣ 500 ଦେବେ ଯାଆନ୍ତୁ ଆଜ୍ଞା ଆବଶ୍ୟକ ନାହିଁ ପଛରେ 500 ଦେବେ ଯାଆନ୍ତୁ ଯେତେବେଳେ ହବ ଦେବେ ଯାଆନ୍ତୁ କ'ଣ ଭାବୁଛ ତମେ ସାର୍ଙ୍କୁ ହଁ 200 ଟଙ୍କା ଦେବ ସାର୍ଙ୍କ 200 ଟଙ୍କା ମୁଣ୍ଡ ସାର୍ ଭାବୁଛନ୍ତି ଆଉ ଟିକେ ବଢ଼ିବ ଭାଇ ଟିକେ ବଢ଼େଇ ଦେଉନ ନାଇଁ ସାର୍ ସିଏ ବଢ଼େଇ ପାରିବେନି ଆପଣ ସାଇଡ଼୍ରେ ନିଜେ ନିଜେ ଶୂନ ନାକି ଦେଉନାହାନ୍ତି ଗଭର୍ଣ୍ଣର ସାଇନ୍ ବି ଆପଣ କରିଦେବେ ମଜା ନାଗିଲାନି ନାଇଁ ସାର୍ ପୁରା ପିକଅପ୍ ମୁଣ୍ଡରେ ଅଛନ୍ତି ସାର୍ କହୁଛନ୍ତି ତା ଇଜ୍ଜତ ପଡ଼ିଛି ରାଣ ଆଜିକାଲି ଭିକାରୀମାନଙ୍କୁ ଯଦି ଗୋଟେ 5 ଟଙ୍କିଆ କହି ଦେଉଛନ୍ତି ଚିନ୍ତନ ଅଛି କ'ଣ ରେ ମୋଠୁ ବଡ଼ ଭିକାରୀ ମୋତେ 5 ଟଙ୍କା ଦେଉଛି ଆଉ ସାର୍ଙ୍କର ବି ସେଇ ପ୍ରକାର ନୁକୁଟା ଅଛି ଟିକେ ଆଭଏଡ୍ କରି ଅନୁଛନ୍ତି କାଳେ ଆଉ 100 ଟଙ୍କାଟେ ବାହାରିଯିବ ନାକି ସାର୍ ବାହାରିବନି ଟୋଟାଲ ଧୋବଲା ନୋଟ୍ ସେତିକି ନେଲେ ନିଅନ୍ତୁ ନ ଲାଗ ଚକ ଆପଣଙ୍କ କାମ କରିବେ ଆପଣ 200 ଟଙ୍କା କ'ଣ ଗୋଟେ ଆରଆଇରେ ମୁଣ୍ଡ ନା 200 ଟଙ୍କା ଆପଣ ରେଲି ଗାଲି କାମ କରିବେ ଆପଣ ଗୋଟେ ଅଫିସରକୁ ଦେବେ 200 ଟଙ୍କା ଦେବେ ନା ଆପଣ ରେଲି ଗାଲି କାମରେ ନ ଦେବେ ନାହିଁ ନା ତ ଆପଣ କାହିଁକି ପଇସା କଥା ଉଠାଉଥିଲେ ସାର୍ ଆପଣ ଯେଉଁ ଏତେ ଯେଉଁ ଅଭିମାନ ଭରା କଥା କହୁଛନ୍ତି ବିଶ୍ୱାସ କରନ୍ତୁ ଆପଣଙ୍କ ଘର ଆଡ୍ରେସ୍ ଦିଅନ୍ତୁ ମୁଁ ନେଇ 5 ଟଙ୍କା ଦେଇଦେଉଛି ଏତେ ଦୁଃଖ ସାର୍ ଗୋଟେ ପାଠ ପଢି ଚାକିରି କରୁଛନ୍ତି 200 ଟଙ୍କା ପାଇଁ ଆପଣ 200 ଟଙ୍କା ଦେବ ତାଙ୍କୁ 200 ଟଙ୍କା ଠିକ୍ ଆପଣଙ୍କ କାମ କରିବେ ଆପଣ 200 ଟଙ୍କା କ'ଣ ଗୋଟେ ଆରଆଇରେ ମୁଣ୍ଡ ନା 200 ଟଙ୍କା ଆପଣ ରେଲି ଗାଲି କାମ କରିବେ ଆପଣ ଗୋଟେ ଅଫିସରକୁ ଦେବେ 200 ଟଙ୍କା ଦେବେ ନା ଆପଣ ରେଲି ଗାଲି କାମରେ ନ ଦେବେ ନାହିଁ ନା ତ ଆପଣ କାହିଁକି ପଇସା କଥା ଉଠାଉଥିଲେ ଏତେ ବଡ଼ ଅଫିସରେ ଅଫିସର ଚେୟାରରେ ବସିକି ସିଏ ବୁଲି ଯାଉଛନ୍ତି ତାଙ୍କ ପଦବୀ କ'ଣ ତାଙ୍କ ଦରମା କ'ଣ ଆଉ ସେ କ'ଣ ପାଇଁ ପୋଷ୍ଟିଂ ଅଛନ୍ତି 200 ଟଙ୍କା ଦେଲେ ମୁହଁ ପୁରା ମୁଢି ହେଇଯାଉଛି ମୁଢି ହେଲେ ଗଲା ସେଠୁ ଯାଅ ବା ଏମିତି କିଛି ଲୋକଙ୍କୁ ଆଉଛନ୍ତି ଯାଉଛନ୍ତି ତମେ ଏମିତି ବେଜି ଦେଉଛ ତମକୁ ନାଦ ସରମ ନାହିଁ ତମ ପାଠ ଯାଉ ଚୁଲିକି ତମ ପୋଷ୍ଟ ଯାଉ ଚୁଲିକି ଛି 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 ଲୋକଙ୍କଠୁ ରେଜା ପଇସା ନଚ ତମେ ଭିକାରୀଠୁ ବି ହିନ ଛାଡ଼ ଛାଡ଼ ୟାଙ୍କେ କହିକି ମୋର ମୁଣ୍ଡ ଖରାପ ହେଉଛି ମୁଁ ଯାଉଛି ଏବେ ମୋତେ ତାଙ୍କେ ପୁଣି ଡାକିଲେଣି ଆଉ କିଏ ଆସିବାର ଅଛି ମୁଁ ପୁଣି ଆସିବି ପ୍ରମିସ୍ ସେମ୍ ଟାଇମ୍ ସେମ୍ ଚ୍ୟାନେଲ୍ରେ ମାତ୍ର ମୋର ହ୍ୱାଟ୍ସଆପ୍ ନମ୍ବର୍ଟା ଟିକେ ହେତୁ ରଖିଥିବ ଆଉ ଥରେ ହେତୁ ପକେଇ ଦେଉଛି 8093954141 ସେଥିରେ ଭିଡ଼ିଓ ପଠେଇଦେବ ସେ ପର୍ଯ୍ୟନ୍ତ ନିଜେ ହସିବ ଅନ୍ୟକୁ ହସିବ ସମସ୍ତଙ୍କ ହସର କାରଣ ବନିବ ହସିଲେ ଜମା ଟେକ୍ସ ପଡ଼ିବନି ରହିଲି ନମସ୍କାର ବାଏ ବାଏ